ଗତକାଲି କାଳୁପଡ଼ାସ୍ଥିତ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ମହତା ଉଚ୍ଚ ବାଳକ ବିଦ୍ୟାଳୟର 1984 ମସିହା ବ୍ୟାଚ୍ର ପ୍ରାୟ 60ରୁ ଉର୍ଦ୍ଧ୍ୱ ବାଳକମାନଙ୍କର ବନ୍ଧୁମିଳନ ଉତ୍ସବ ପାଳିତ ହୋଇଯାଇଛି। ପବିତ୍ର ଉତ୍କଳ ଦିବସର ଅଭିନନ୍ଦନ ଜଣାଇ ଓଡ଼ିଆ ନବବର୍ଷକୁ ପାଳିଥିଲେ ପୁରାତନ ଛାତ୍ର ବ୍ୟାଚ୍। ଏହି ଅବସରରେ ଭୋଜିର ଆସର ପରିବେଶକୁ ସୁମଧୁର କରିଥିଲା। ସମସ୍ତେ ନିଜ ନିଜ ଭିତରେ କୋଳାକୋଳି ହୋଇ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଥିଲେ ଓ ଜୀବନ ସୁଖ ଶାନ୍ତିରେ କଟିବା ପାଇଁ ମା ଗଡ଼ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24। ଆମେ ସବୁ ମହତାବ ଉଚ୍ଚ ବିଦ୍ୟାଳୟ ଡେଲାଙ୍ଗ 1984 ମସିହା ବ୍ୟାଚ୍ର ସମସ୍ତ ବନ୍ଧୁମାନେ ପ୍ରତିବର୍ଷ ଏଇ ଅପ୍ରେଲ 1 ତାରିଖ ଶ୍ରମିକ ଦିବସରେ ଆମେ ବିଭିନ୍ନ ଜାଗାରେ ଏକଜୁଟ ହଉ, ପୁରୁଣା ଅତୀତକୁ ରୋମାନ୍ଥନ କରୁ, ସମସ୍ତଙ୍କ ଦୁଃଖ ସୁଖରେ ଭାଗ ହଉ। ଯାହା ଏ ବର୍ଷ ବଡ଼ ଭାଗ୍ୟର କଥା, ଆମେ ଆମର ଡେଲାଙ୍ଗ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀଙ୍କ ନିକଟରେ ଏ ବର୍ଷ ଆମର ବନ୍ଧୁମିଳନ ହେଇଛି। ପ୍ରାୟ ଆମେ ସମସ୍ତେ ଆଜି ଏକଜୁଟ ସମସ୍ତେ ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହେବା ପାଇଁ ଆଜି ମାଆଙ୍କ ପାଖରେ ସମସ୍ତେ ସଂକଳ୍ପ ବି ମଧ୍ୟ ନେଇଛୁ। ଏଇଟା ଆମର ପ୍ରତିବର୍ଷ ହୁଏ। ବିଶେଷ ଭାବରେ ଆମ ବ୍ୟାଚ୍ର ଦୁର୍ଗାଚରଣ ବେହେରା ସମସ୍ତଙ୍କ ସହିତ ଯୋଗାଯୋଗ ରଖି ଏ କାର୍ଯ୍ୟକ୍ରମଟାକୁ ସବୁ ବର୍ଷ ଆଗେଇ ନେଉଛୁ।